ତାଙ୍କ ପାଟି ବି ଦେଖାଯାଉଛି କ୍ୟାନ୍ସର, କିନ୍ତୁ ସେ ପୀଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଇଏ ହଉଛି ବ୍ରହ୍ମଦଣ୍ଡଙ୍କର ଦିବ୍ୟ ପ୍ରଭାବ। ଅନୁଭୂତି ନେବା ତାକୁ ପଚାର, ସେ ଲୋକଙ୍କ ଖାଲି କରନ୍ତି। ମୋ ଘର ଜୟ ଜଗନ୍ନାଥ, ବାବା ଶାରଳାଙ୍କର ଜୟ। ମୁଁ 6 ମାସ ହେଲାଣି ଲାଇନ୍ ପକେଇଲା ପରେ ମୋର ଦାନ୍ତ ଯନ୍ତ୍ରଣା ଏତେ ଜୋର ହଉଥିଲା। ମୁଁ 6 ମାସ ହେଲା ବହୁତ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ ମୋତେ ପେନକିଲର ଖାଇ ଖାଇ ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲି। ବାବାଙ୍କ ପାଖକୁ ପ୍ରଥମ ପାଳି, ଏ ତିନି ପାଳି ହେଲା ମୋର। ପ୍ରଥମ ପାଳି ଆସିଲା ପରେ ମୁଁ ଯିବା ପରେ 3 ଦିନ ପେନକିଲର ଖାଇଛି। ତା ପରଠାରୁ ଏ ପର୍ଯ୍ୟନ୍ତ ହେଇଗଲା 15 ଦିନ ହେଲା, ମୁଁ ପେନକିଲର ଆଉ ଖାଉନାହିଁ। ମୋର ଯେତେ ଯନ୍ତ୍ରଣା କଷ୍ଟ ମୁଁ ଅନୁଭବ କରୁଥିଲି, ଏବେ ମୋର ସେ ଯନ୍ତ୍ରଣା ସମ୍ପୂର୍ଣ୍ଣ କମି ଯାଇଛି। ଜୟ ବାବା। ପୁରୁଷଙ୍କର ଦିବ୍ୟ ବ୍ରହ୍ମଦଣ୍ଡ। ଆଜି ଆମେ ବହୁତ ରୋଗୀଙ୍କର ଅନୁଭୂତି ନେବା ସମ୍ଭବପର ହଉନାହିଁ। ଜଣେ ରୋଗୀଙ୍କର ଅନୁଭୂତି ନେଲୁ। କିନ୍ତୁ ଇଏ ଯୋଉ ବ୍ରହ୍ମଦଣ୍ଡ, ମୁଁ ବାରମ୍ବାର କହିଛି, ମତେ ପୁରୀର ଗୋଛନ୍ଦ ବଟ ପାଖରେ ମିଳିଥିଲା ଏବଂ ବ୍ରହ୍ମ ମନ୍ତ୍ର ଭଗବାନ ଶିବ ମତେ ସ୍ୱପ୍ନରେ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ନିସ୍ୱାର୍ଥ ଭାବରେ ସେବା କରିବା ପାଇଁ। ତେଣୁ ପ୍ରକୃତରେ ଆମର ବିନା ମୂଲ୍ୟରେ ସେବା ଚାଲିଛି। ଆନନ୍ଦ ବଜାର ହଉଛି, ଯିଏ ଯାହା ବି ଦକ୍ଷିଣା ଦଉଛନ୍ତି, ଆନନ୍ଦ ବଜାର ହଉଛି। ବ୍ରହ୍ମଦଣ୍ଡର ପ୍ରଭାବ ହଉଛି ଏହା, ମଣିଷର ଜନ୍ମ ଜନ୍ମର ପ୍ରାରବ୍ଧକୁ ମଧ୍ୟ ନଷ୍ଟ କରିଦିଏ, ଯାହାକୁ ଅଭୟ ପଞ୍ଜରରେ ମହାପୁରୁଷ କହିଛନ୍ତି, ତୁଳା ସର୍ବ ପାପମାନ ହୋଇ କ୍ଷୟ, ତୁଳା ପର୍ବତ ଅନଳ ପରାୟ। ଯୋଉ କିଛି ଖାଦ୍ୟ ପେୟ ବା ଋତୁ ଅନୁକୂଳତାରୁ ଯୋଉ ରୋଗ ସୃଷ୍ଟି ହେଇଥାଏ, ତାହା ଆମର ଔଷଧ ଚିକିତ୍ସା ଦ୍ୱାରା ଭଲ ହେଇଯାଏ। କିନ୍ତୁ ବେଳେ ବେଳେ କିଛି ଅଭିଶାପ ଆମ ରୋଗ ରୂପରେ ଆମ ଶରୀରରେ ପ୍ରବେଶ କରେ। ସେତେବେଳେ ସେ ସଦ୍ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା, ଯାହାକୁ ଭାଗବତକାର କହନ୍ତି, ହେଲେ ଈଶ୍ୱର ସମର୍ପଣ ବିନା ସେ କର୍ମର ବନ୍ଧନ। କେବଳ ଭଗବାନଙ୍କର କୃପା ପ୍ରାପ୍ତିରେ ହିଁ ଇଏ ସମଗ୍ର ରୋଗ ପୀଡ଼ା ନଷ୍ଟ ହେଇଯିବ। ସିଏ ହଉଛନ୍ତି ଇଚ୍ଛାମୟ। ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାନ୍ତି ନରହରି। ତେଣୁ ବ୍ରହ୍ମଦଣ୍ଡ ବ୍ରହ୍ମ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇଛି। ଜଣେ କହିବ, ମୁଁ ଗାୟତ୍ରୀ ମନ୍ତ୍ର ଅଭିମନ୍ତ୍ରିତ କରେ, ତା ନୁହେଁ। କାହିଁକି ନା ଇଏ ସିଧା ଭଗବାନ ଶିବଙ୍କ ଠାରୁ ମନ୍ତ୍ର ପ୍ରାପ୍ତ ହେଇଥିଲା। ଆମେ ମାନେ ହଉଛୁ ମାଧ୍ୟମ। ସମସ୍ତଙ୍କ ପ୍ରାରବ୍ଧକୁ ସେଇ ଦେବଦେବ ମହାଦେବ ହିଁ ହରଣ କରିନିଅନ୍ତି। ବାଞ୍ଛା ବଟ ହିଁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ଆକୁ ସାଧାରଣ ବାଣୀ ନୁହେଁ ହେ ସଜ୍ଜନ। ଗୋଟିଏ ଖୁଣ୍ଟ ଭିତରୁ ପ୍ରହ୍ଲାଦ, ଅହରହ ପ୍ରହ୍ଲାଦ ଚିନ୍ତି ଚିନ୍ତି ଏକା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ପ୍ରହ୍ଲାଦର ଭକ୍ତି ବଳରେ ସ୍ତମ୍ଭ ଭିତରୁ ହିରଣ୍ୟକଶ୍ୟପକୁ ମାରିବା ପାଇଁ ନରକେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି ଭଗବାନ ନୃସିଂହ ପ୍ରକଟ ହେଇଥିଲେ। ଆମ ଗାଁରେ କେତେ ଖୁଣ୍ଟ ଅଛି, ଆମେ ନୃସିଂହ ପ୍ରକଟ କରିପାରୁଛେ? କରିପାରିବା ନାହିଁ ହେ ସଜ୍ଜନ। ତେଣୁ ଯୋଉ ଗୋଟିଏ ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ଲୀଳା ମାତ୍ର ହେଇଯାଏ, ଗୋଟିଏ ଗୋଟିଏ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତ ରଚନା କରିଥିଲେ ଶୂନ୍ୟ ସଂହିତା। ଆମେ ଯେତେ ସଂହିତା ଲେଖିଲେ କଣ ଶୂନ୍ୟ ସଂହିତା ଭଳି ହେଇପାରିବ? ଆମେ କଣ ଯେତେ ଯାହା ଚାହିଁଲେ କେହି କାହା ଭଳି ହେଇପାରିବେ ନାହିଁ। ବ୍ରହ୍ମଦଣ୍ଡ ହଉଛି ଅଦ୍ୱିତୀୟ। ଇଏ କେବଳ ଭକ୍ତ ମାନଙ୍କର ଦୁଃଖ ଦୂର କରିବା ପାଇଁ କଳିର ଅନ୍ତିମ ସମୟରେ ମହାପୁରୁଷ କହିଛନ୍ତି, ଗଦ ମହୋଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ। ପ୍ରତ୍ୟେକ ବଟରେ, ପ୍ରତ୍ୟେକ କ୍ଷେତ୍ର ଲୀଳା ହୁଏ। ଇଏ ହଉଛି ବାଞ୍ଛା ବଟ, ମା ଶାରଳାଙ୍କର ମଣ୍ଡଳ। ଏଠି ସବୁ ନିତ୍ୟ ଭକ୍ତମାନେ ପହଞ୍ଚିବେ, ନିତ୍ୟ ରାହସ ହେବ, ନିତ୍ୟ ଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତ ବ୍ରହ୍ମକଳ୍ପ ମାଳିକାରେ କଲମ କରିଛନ୍ତି। ତେଣୁ ଯୋଉମାନେ, ତେଣୁ ଇଏ ହଉଛି ବ୍ରହ୍ମଦଣ୍ଡର କଥା। ତେଣୁ ବ୍ରହ୍ମ ଇଏ ବ୍ରହ୍ମଦଣ୍ଡ ଯେ ଅନ୍ତିମ ସମୟରେ ଗୋଟିଏ ବ୍ରହ୍ମଦଣ୍ଡ ଆସିଛି। ତେଣୁ ଏ ବ୍ରହ୍ମଦଣ୍ଡରେ ସମସ୍ତ ରୋଗୀମାନଙ୍କ ରୋଗ ନିଶ୍ଚିତ ଭାବରେ ଦୃଢ ହେଇପାରିବ। ଆମ ମାନଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହିତ ରହିବାକୁ ପଡିବ। ଏବଂ ବ୍ରହ୍ମଦଣ୍ଡର ସ୍ପର୍ଶ 7 ଥର, ପ୍ରତ୍ୟେକ ସାତଟି ଚକ୍ର ଅଛି, 7 ଥର। ଏବଂ ଥରେ ଚକ୍ରରେ ଛୁଆଇଲେ 21 ଦିନ ଆମିଷ ଖାଇବେ ନାହିଁ। ତାପରେ 21 ଦିନ ପୂର୍ଣ୍ଣ ପରେ ତାପରେ ଆମିଷ ଖାଇପାରନ୍ତି। ଯଦି ଅତ୍ୟାଧିକ ଥାଏ, ଶନିବାର ଗୁରୁବାର ଆମିଷ ଖାଇବନି। ଇଏ ହଉଛି ବ୍ରହ୍ମଦଣ୍ଡର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।